ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2022 ଏପ୍ରିଲ ମାସ 2 ତାରିଖ ଶନିବାର, ଦିଲ୍ଲୀ ସ୍ୱରାଦ, ସନ 1429 ସାଲ, ସ୍ୱାଧୀନ ଭାରତାଦ 75 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଚୈତ୍ର ମାସ 19 ଦିନ, ଚାନ୍ଦ୍ରମତେ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦ ତିଥି, ଦିବା 2 ଘଣ୍ଟା 59 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 41 ମିନିଟ, ମୀନଲଗ୍ନ 2 ଦଣ୍ଡ 20 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 56 ମିନିଟ, କନ୍ୟାଲଗ୍ନ 3 ଦଣ୍ଡ 20 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର ଦିବା 2 ଘଣ୍ଟା 11 ମିନିଟ ପର୍ଯ୍ୟନ୍ତ, ଏହାପରେ ମେଷଚନ୍ଦ୍ର। ରେବତୀ ନକ୍ଷତ୍ର ଦିବା 2 ଘଣ୍ଟା 11 ମିନିଟ ପର୍ଯ୍ୟନ୍ତ, ଏହାପରେ ଅଶ୍ୱିନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମୀନ ରାଶି ବିପ୍ରବର୍ଣ୍ଣ ଦେବଗଣ, ଦିବା 2 ଘଣ୍ଟା 11 ମିନିଟ ପରେ ମେଷ ରାଶି କ୍ଷତ୍ରିୟ ବର୍ଣ୍ଣ ଦେବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଏବଂ 2 ଘଣ୍ଟା 69 ମିନିଟ ପରେ 2 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପାଣି କଖାରୁ ଭକ୍ଷଣ ନିଷେଧ ଅଟେ, ଦିବା 2 ଘଣ୍ଟା 69 ମିନିଟ ପରେ ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 9 ଘଣ୍ଟା 41 ମିନିଟ ଗତେ 12 ଘଣ୍ଟା 53 ମିନିଟ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 20 ମିନିଟ ଗତେ 1 ଘଣ୍ଟା 56 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳ ବେଳା ପ୍ରାତରୁ ଦିବା 7 ଘଣ୍ଟା 15 ମିନିଟ ମଧ୍ୟେ ଏବଂ ଦିବା 4 ଘଣ୍ଟା 44 ମିନିଟ ଗତେ 5 ଘଣ୍ଟା 56 ମିନିଟ ମଧ୍ୟେ। ଆଜିର ବାର ବେଳା ଦିବା 1 ଘଣ୍ଟା 31 ମିନିଟ ଗତେ 3 ଘଣ୍ଟା 7 ମିନିଟ ମଧ୍ୟେ। ଆଜିର କାଳ ରାତ୍ରି ସନ୍ଧ୍ୟାଠାରୁ ରାତ୍ରି 7 ଘଣ୍ଟା 30 ମିନିଟ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 49 ମିନିଟ ଗତେ 5 ଘଣ୍ଟା 41 ମିନିଟ ମଧ୍ୟେ। ଆଜିର ରାହୁ କାଳ ଦିବା 9 ଘଣ୍ଟାଠାରୁ 10 ଘଣ୍ଟା 30 ମିନିଟ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ଅପରାହ୍ନ 2 ଘଣ୍ଟା 11 ମିନିଟ ମଧ୍ୟେ ଧନୁରାଶିର ଘାତ ଚନ୍ଦ୍ର, ଏହାପରେ ମେଷ ରାଶିର ଘାତ ଚନ୍ଦ୍ର। ଅପରାହ୍ନ 2 ଘଣ୍ଟା 11 ମିନିଟ ମଧ୍ୟେ ବିଛା ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ବୃଷ ରାଶି ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, କ'ଣ ଆପଣମାନେ ଗପ ଶୁଣିବାକୁ ଭଲ ପାଆନ୍ତି କି? ତାହେଲେ ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିଠାରେ ଆପଣ ବହୁ ଶିକ୍ଷଣୀୟ ସୁନ୍ଦର ସୁନ୍ଦର ଗପ ପାଇପାରିବେ। ଲିଙ୍କ ଡେସ୍କ୍ରିପ୍ସନ୍ରେ ଅଛି। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ
ଦ୍ୱାଦଶ ରବି ଓ ଦ୍ୱାଦଶ ଚନ୍ଦ୍ର ଉଭୟେ ବାଧାପ୍ରାପ୍ତ, ଏଣୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। ତଥାପି ଅର୍ଥ ନିମନ୍ତେ ଅନର୍ଥ ହେବାର ସମ୍ଭାବନା ଅଧିକ ଅଛି। ଆଜି କାହାରିକୁ ଅର୍ଥ ଧାର ଦେଇଥିବେ କିନ୍ତୁ ଠିକ୍ ସମୟରେ ନ ଦେବାରୁ ବହୁ ଅନର୍ଥ ଘଟିବ, ଏପରିକି ଅର୍ଥ ଡୁବି ଯାଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଅପରାହ୍ନଠାରୁ ଏକାଦଶ ଚନ୍ଦ୍ରରୁ ଦ୍ୱାଦଶ ଚନ୍ଦ୍ର ହେବ, କିନ୍ତୁ ଦ୍ୱାଦଶ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଏହା ଅଧିକ ଅଶୁଭ ଫଳ ମିଳିବ ନାହିଁ। ଏକାଦଶ ରବି ଆଜି କିନ୍ତୁ ଶୁଭ ଫଳ ମିଳିବାରେ କେହି ବାଧା ଦେଇପାରିବେ ନାହିଁ। କୌଣସି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଆଜି ମିଳାମିଶା କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦଶମ ଚନ୍ଦ୍ରରୁ ଏକାଦଶ ଚନ୍ଦ୍ରକୁ ଗମନ କରିବେ, ଦଶମ ରବି ମଧ୍ୟ ଶୁଭ ଫଳ ମିଳିବ। ଏଣୁ ଆଜି ମିଥୁନ ରାଶି ପକ୍ଷେ ଏକ ସୌଭାଗ୍ୟର ଦିନଟିଏ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ, ମାନ ସମ୍ମାନ ପ୍ରାପ୍ତିର ଦିନଟିଏ, ଉଚ୍ଚ ଆସନକୁ ଉନ୍ନୀତ ହୋଇପାରନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ପକ୍ଷେ ନବମ ରବି ମାସର ଦ୍ୱିତୀୟାର୍ଦ୍ଧରେ ନିଷ୍ଫଳ ଫଳ ମିଳିବ, ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ, ଏହା ଦିବସର ମଧ୍ୟଭାଗ ପରେ ମିଳିବ। କୌଣସି ବ୍ୟକ୍ତିଙ୍କ ନିକଟରୁ ଆଶ୍ୱାସନା ବାଣୀ ମିଳିବ, ଆଜି ଦିନଟି ମଧ୍ୟମ ଫଳ ମିଳିବ, ଆଗାମୀ କାର୍ଯ୍ୟପନ୍ଥା ଯୋଜନା କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଘାତ ବାର ଅଶୁଭ, ଅଷ୍ଟମ ରବି ଅଶୁଭ, ଦିବା ଦୁଇ ଘଣ୍ଟା ଏଗାର ମିନିଟ୍ ମଧ୍ୟ ଅଷ୍ଟମ ଚନ୍ଦ୍ର ଅଶୁଭ। ଏଣୁ ଆଜି ସିଂହ ରାଶି ସକାଶେ ବଡ଼ ବିପଦର ସମୟ ଅଛି, ଖୁବ୍ ସାବଧାନ ସହକାରେ ଆଜି ଦିନଟି ବିତାଇବାକୁ ପଡ଼ିବ, କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ସପ୍ତମ ରବି ଅଶୁଭ, ଅପରାହ୍ନଠାରୁ ଅଷ୍ଟମ ଚନ୍ଦ୍ର ଅଶୁଭ ଓ ଘାତ ବାର ଅଶୁଭ, ଏଣୁ କନ୍ୟା ରାଶି ସକାଶେ ଆଜି ବହୁ ଅଶୁଭ ଫଳମାନ ମିଳିବ। ଆପଣ ଯଦି ସତର୍କ ହୋଇ ନ ରହିବେ ପଦେ ପଦେ ବିପଦ ଅଛି, ମନରେ ଭୟ ଜାତ ହେବ, କାହାରି ପ୍ରରୋଚନାରେ ପଡ଼ି ଭୁଲ କରିପାରନ୍ତି। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଷଷ୍ଠ ରବି ଶୁଭ ଫଳ ମିଳିବ, ଷଷ୍ଠ ଚନ୍ଦ୍ର ଅପରାହ୍ନ ପର୍ଯ୍ୟନ୍ତ ଶୁଭ ଫଳ ମିଳିବ, ଏହାପରେ ସପ୍ତମ ଚନ୍ଦ୍ର ଏହା ଆଂଶିକ ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ତଥାପି ଆଜି ଦିନଟି ତୁଳା ରାଶି ସକାଶେ ଶୁଭରେ କଟିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ କିଛି ଶୁଭ ଫଳ ମିଳିବ, ଅପରାହ୍ନଠାରୁ ଷଷ୍ଠ ଚନ୍ଦ୍ର ହେଉଥିବାରୁ ଶୁଭ ଫଳ ମିଳିବ, ମନରେ ସାହସ ବଢ଼ିଯିବ, ଶତ୍ରୁମାନେ ଆପଣଙ୍କର ପରାକ୍ରମ ଦେଖି ଆପଣଙ୍କୁ ଭୟ କରିବେ। ମଧ୍ୟାହ୍ନ ପର୍ଯ୍ୟନ୍ତ ଘାତ ନକ୍ଷତ୍ର ଥିବାରୁ କିଛି ବ୍ୟତିକ୍ରମ ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ସକାଶେ ଅପରାହ୍ନ ଦୁଇ ଘଣ୍ଟା ଏଗାର ମିନିଟ୍ ପର୍ଯ୍ୟନ୍ତ ଘାତ ଚନ୍ଦ୍ର, ଏହାପରେ ପଞ୍ଚମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ହେତୁ ଅତି ଅଶୁଭ ଫଳ ମିଳିବ ନାହିଁ। ଚତୁର୍ଥ ରବି ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ କିମ୍ବା ମିଳିନପାରେ। ମୋଟାମୋଟି ଭାବେ ଆଜି ମଧ୍ୟମ ଫଳ ଭୋଗିବେ, ଦିନଟି ଦୁଃଖ ସୁଖ ମଧ୍ୟରେ କଟିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ତୃତୀୟ ରବି ଓ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ମିଳିବ, ଅପରାହ୍ନଠାରୁ ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ। ଆଜି କେଉଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି, ଆଜି ବନ୍ଧୁ ବିରୋଧ ଲାଗି ରହିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ
द्वितीयर भी निष्फल हेतु अशुभ फल मिलिब नाही। अपराह्न ठारु तृतीय चंद्र शुभ फल मिलिब। द्वितीय चंद्र बाधा प्राप्त हेतु अपराह्न पर्यंत अशुभ फल मिलिब नाही। आज पूर्व योजना मुताबक कार्य करी लाभवान हेबे। राशिचक्रर द्वादश बा शेष राशि मीन राशि। आज मीन राशि सकाशे जन्मर भी बाधा प्राप्त ओ अपराह्न ठारु द्वितीय चंद्र बाधा प्राप्त, एणु आज दिनटी अधिक अशुभ फल मिलिब नाही। आज कहारी सहित साक्षात होई पारे, बहु गुरुत्वपूर्ण कथा आलोचना करी पारंती। आज दिनटी मध्यम फल मिलिब। बंधुगण कौन आपण माने गप शुणाक भल पाती कि महिमा वास्तु सेवा यूट्यूब चैनल को आज ही सब्सक्राइब करूँ, कारण यही आपण बहु शिक्षण सुंदर सुंदर गप पाई। लिंक डिस्क्रिप्शन ले अच्छी।